এই দেখো तुम मान राजा मु बाहर कर तुम मान निकट को नहीं आसी मुझे कौन दोष पाऊ ना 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 ये अमन को राजा नुहे अमन को राजा सम्राट को व्यतीत आमर के राजा नहांती तुम्हें कौन मान को राजा तुमको किसी पचार तुम्हें उत्तर दो ना कहीं तुम कौन जान ना तुमको मृत्युदंड देवा मुक्त कर क्षमता मोर अच्छी जदि आपण को उदर यह दि जा ना ताल मो उपर आपंकर कौन सी अधिकार न था तुम मैंने कौन कहना चाहो मुझे सुविधा करवा तुम आदेश देवी हाँ हाँ एक सुविधा करो एक मृत्यु दंड दि जाऊ हेले मुझे धार्मिक व्यक्तिर रक्त दोषी नुहे पास्का पर्व समय तुम मान एक बंदी को मुक्त कर किंतु एथर मु बारबास को तुम मान मुक्त करुच्ची ए व्यक्ति को तुम हस्तर समर्पण करुच्ची तुम मैंने आपको नहीं जाओ राजा पिलातंकर इच्छा न भाई से श्रीकृष्ण को सिपाही मान हस्ते समर्पण करुँच निज जाति और वंशर रक्षा से निजर हाथ धरुंट निर्दोष व्यक्ति मोर कौन दोष ना निर्दोष रक्त और सहभागी राजा प्रथम स्थान प्रभु यीशु मरण दंडना पावती हे प्रभु श्रीकृष्ण आम्हे धन्यवाद अर्पण करूँ कारण आम्हे विष्णु निर्दोष बहुत चेष्टा करके किंतु देखिए सिपाही और जनगणनाथ बड़ा निज विपद प्रति निज आसन प्रति भय विष्णु को निर्दोष जानवा सहित समर्पण कले कारण
ରାଜା ରାଜା କି ସବୁ ନାହିଁ ଦ୍ୱିତୀୟ ସ୍ଥାନ ପ୍ରଭୁ ଯୀଶୁ କ୍ରୁଶ ବହନ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁଁ ଓ ଧନ୍ୟବାଦ ଅର୍ପଣ କରୁଅଛୁଁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ଅତ୍ୟନ୍ତ କ୍ରୂର ଭାବେ ସିପାହୀମାନେ ଯୀଶୁଙ୍କ କାନ୍ଧରେ ଗୋଟିଏ ଭାରି କ୍ରୁଶ ଲଦିଦେଲେ। ଯୀଶୁ ହାତ ବଢ଼ାଇ ସେହି କ୍ରୁଶ ଗ୍ରହଣ କଲେ। ପୂର୍ବ ରାତ୍ରିର ନିଷ୍ଠୁର କଷା ପ୍ରହାର ଓ ଅନ୍ୟାନ୍ୟ ଅତ୍ୟାଚାର ଫଳରେ ଯୀଶୁ ଅତି ଦୁର୍ବଳକାୟ। ତଥାପି ସେ ସେହି ଭାରି କ୍ରୁଶ ବହନ କରି ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କରିବା ଲାଗି କ୍ରୁଶଯାତ୍ରା ଆରମ୍ଭ କଲେ। ପ୍ରାର୍ଥନା। ହେ ମୋର ତ୍ରାଣକର୍ତ୍ତା, ଅନୁଗ୍ରହ କର, ଯେପରି ମୁଁ ମୋର ପାପ ଭାରରେ ତୁମର ସେହି କ୍ରୁଶକୁ ଆଉ ଅଧିକ ଭାରି ନ କରେ। ତୁମର ଅନୁକରଣ କରି ମୋର ଜୀବନର କ୍ରୁଶ ବହନ କରିବାକୁ ମୋତେ ସାହାଯ୍ୟ କର। ତାହା ହେଲେ ମୁଁ ତୁମର ପ୍ରକୃତ ଶିଷ୍ୟ ରୂପେ ଗଣ୍ୟ ହେବି। ଆମେନ୍। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମଧ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ ବର୍ତ୍ତମାନ ସର୍ବଦା ଓ ଯୁଗ ଯୁଗାନ୍ତର। ଆମେନ୍। ପ୍ରଭୁ ଆମମାନଙ୍କୁ କୃପା କର। ଖ୍ରୀଷ୍ଟ ଆମମାନଙ୍କୁ କୃପା କର। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ କରୁ। ଆମେନ୍। ତୃତୀୟ ସ୍ଥାନ ପ୍ରଭୁ ଯୀଶୁ ପ୍ରଥମ ବାର କ୍ରୁଶ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁଁ ଓ ଧନ୍ୟବାଦ ଅର୍ପଣ କରୁଅଛୁଁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ଯୀଶୁ ଭାରି କ୍ରୁଶ ଧରି ଯାଉ ଯାଉ ପଥ ମଧ୍ୟରେ ଅତି ଦୁର୍ବଳ ହୋଇଗଲେଣି। କ୍ରୁଶ ତାହାଙ୍କ ଉପରେ ମାଡ଼ି ବସିଲା। ଅତ୍ୟଧିକ କ୍ରୁଶ ଭାରରେ ଯୀଶୁଙ୍କର ଶ୍ୱାସରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାଙ୍କ ପ୍ରତି ଦୟା ହେଲା ନାହିଁ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୋର ପାପ ହିଁ ତୁମର ଏହି ପତନର କାରଣ। ମୁଁ ତାହା ଲାଗି ଅନୁତାପ କରୁଅଛି। ପୁନର୍ବାର ପାପରେ ନ ପଡ଼ିବାକୁ ମୋତେ ଅନୁଗ୍ରହ କର। ପ୍ରଭୁ, ତୁମକୁ ଆଉ କେବେ ହିଁ ଏତେ କଷ୍ଟ ଦେବି ନାହିଁ। ଆମେନ୍।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମଧ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ ବର୍ତ୍ତମାନ ସର୍ବଦା ଓ ଯୁଗେ ଯୁଗାନ୍ତର। ଆମେନ୍। ପ୍ରଭୁ ଆମମାନଙ୍କୁ କୃପା କର। ଖ୍ରୀଷ୍ଟ ଆମମାନଙ୍କୁ କୃପା କର। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ କରୁ। ଆମେନ୍। चलो बहाना को दिखा পুরুষনর তলা করে বেপেট জানাই নিঙ্গা তেল নাই রে জীবন চিমিনে দুঃখ নিঙ্গা জীবন গে নাই রে দলান জীবন নাই রে দলান সেন জীবন দুঃখ দারণতে ଚତୁର୍ଥ ସ୍ଥାନ, ପ୍ରଭୁ ଯୀଶୁ ନିଜର ମାତା ମାରିଆଙ୍କ ସହ ସାକ୍ଷାତ କରୁଅଛନ୍ତି। ଆମ୍ଭେ ଦେଖିପାରୁଛୁ ଦୃଶ୍ୟ ମାଧ୍ୟମରେ ମା ମାରିଆ କିପରି ନିଜ ପୁତ୍ର ଯୀଶୁଙ୍କ ସହିତ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କୃଷ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁ ଭାରି କୃଷ ଧରି ଥକିଥିବା ବେଳେ ପଥ ମଧ୍ୟରେ ନିଜର ଦୁଃଖିତା ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ଏ ପ୍ରକାର ଯନ୍ତ୍ରଣା ଦେଖି ଦୁଃଖରେ ଅଧୀର ହୋଇପଡ଼ିଲେ। ତାହାଙ୍କର ହୃଦୟରେ ଯେପରି ଛୁରୀଟିଏ ଗଡ଼ିଗଲା। ନିଶ୍ଚିତ ଭାବରେ ନିଜର ମାତା ଏବଂ ପୁତ୍ରଙ୍କ ମଧ୍ୟରେ ଏହିଭଳି ଅସହ୍ୟ ଦୁଃଖ କଷ୍ଟ ସମୟରେ ଯଦି ତାଙ୍କର ସାକ୍ଷାତ ହୁଏ, ମାଆ ମାନେ ନିଶ୍ଚିତ ରୂପରେ ଅନୁଭବ କରିପାରୁଥିବେ। ଯଦି ମୋର ନିଜର ପୁଅ ହୋଇଥାନ୍ତା ଏପରି କଷ୍ଟ ପାଇବେ, ସେହି ମାଆ ଅନୁଭବ କରିପାରନ୍ତା ଯେ ପୁଅର ଦୁଃଖ ମାନବ ଜାତିର ପାପରୁ ଉଦ୍ଧାର କରିବା ପାଇଁ କେତେ ଶ୍ରେୟସ୍କ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମର ପୁଣ୍ୟମୟୀ ମାତାଙ୍କ ନିବେଦନ ଦ୍ୱାରା ମୋର ହୃଦୟରେ ଗଭୀର ଅନୁତାପ ସଞ୍ଚାର କର। ତାହାହେଲେ ମୁଁ ମୋର ଜୀବନ କାଳରେ ପାପର ପ୍ରାୟଶ୍ଚିତ ସାଧନ କରି ମରଣ ସମୟରେ ତୁମର କୃପାର ଯୋଗ୍ୟ ହୋଇପାରିବି। ଆମେନ୍। ଦୂତଙ୍କର ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ ନାରୀଙ୍କ ମଧ୍ୟରେ ତୁମେ ଧନ୍ୟ, ଏବଂ ଧନ୍ୟ ତୁମର ଗର୍ଭସ୍ଥ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ମାରିଆ, ଆମମାନଙ୍କ ପାପୀ ଅନୁମାନ କରିନିଅନ୍ତୁ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ, ଯେପରି ରାଜ୍ୟରେ ବର୍ତ୍ତମାନ ସର୍ବଦା ଓ ଯୁଗେ ଯୁଗାନ୍ତର। ଆମେନ୍। ପ୍ରଭୁ ଆମମାନଙ୍କୁ କୃପା କର। ଶ୍ରେଷ୍ଠ ଆମମାନଙ୍କୁ କୃପା କର। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ କରୁ। ଆମେନ୍। ଈଶ୍ୱର ପୁତ୍ର ବୋଲି ଦାବି କରୁଛି। ନିଜକୁ ଧୀରେ ଧୀରେ ବୋଲି କହୁଛି। ସାହାଯ୍ୟ କରିବେ। ତାଙ୍କର ଶିଷ୍ୟ ଚାଲ ତାଙ୍କ କୃଷ ବହିବାରେ ସାହାଯ୍ୟ କରିବ। ନା ମୁଁ ତାକୁ ଚିହ୍ନିନି, ମୁଁ ଯିବିନି, ମୁଁ ଏ କାମ ସିମୋନ କୃଷ ବହିବାରେ ଯୀଶୁଙ୍କୁ ସାହାଯ୍ୟ କରୁଅଛନ୍ତି।
हे प्रभु यीशु ख्रीष्ट आमे माने तुमको आराधना करूछु ओ धन्यवाद अर्पण करूछु कारण तुमे तुमर पुण्य कुश द्वारा जगत को उद्धार करिवछ जिहुदी माने देखिले यीशु अति दुर्बल हो गले सेमानंकर भय होला दैवा यीशु प्रथम ध्वरे पड़ी प्राण त्याग करिवे तेबे यीशु को निर्दय भाव कुशरे मारिबा आशा विफल हो बोली आशंका करी सिपाही माने सिरिनिय सिमन नामक जड़े विदेशी लोक को कुश बोहिबा बाध्य कले प्रार्थना हे मोर प्राणप्रिय यीशु तुमर यही कुश मोर पापर भार मुझे ताहा बोहिबार योग्य तुम्हें निर्दोष मो निमंते कहीं कष्ट सह्य कर प्रभु कालवारी पथरे अंततः तुमर अनुगमन करने को मत अनुग्रह कर जेपरी मु तुमर प्रेम लगी मोर जीवनर सकल दुख कष्ट सादरे बहन करें प्रभु प्रार्थना तुमर राज्य आसु जेपरी स्वर्गरे से मध्य तुमर इच्छा पूर्ण आज आम मानक दैनिक अपराधी आम मैंने जेपरी निजर अपराधी को क्षमा करूँ तुम्हें सेहीपरि आमर अपराध क्षमा कर प्रलोभन पड़ा को आम मानक छाड़ नहीं किंतु मंदर रक्षा कर पिता और पुत्र और पवित्र आत्मा को गौरवान्वित हुअन्तु जेपरी आज्ञा वर्तमान सदा आमेन प्रभु आम मानक कृपा करो कृष्ण आम मानक कृपा करो कृत विश्वासी को आत्मा परमेश्वर को कृपारू शांति विश्राम करू आमेन जाएगी सब बार में धन्यवाद अर्पण करूँ कारण तुम तुम पुण्य कुश द्वारा जगत को उद्धार कर प्रभु यीशुଙ୍କର ମୁଖମଣ୍ଡଳ ଝାଳ ଓ ରକ୍ତରେ ବୁଡ଼ି ବିବର୍ଣ୍ଣ ଦେଖାଯାଉଥିଲା ତାହା ଦେଖି ବେରୋନିକା ନାମକ ଜଣେ ଧାର୍ମିକ ନାରୀ ଯୀଶୁଙ୍କୁ ନିଜର ରୁମାଲ ଦେଲେ ଯୀଶୁ ରୁମାଲଟିରେ ନିଜର ମୁଖ ପରିଷ୍କାର କରି ନିଜ ମୁଖମଣ୍ଡଳର ଛବି ତହିଁରେ ଛାପି ଦେଇ ବେରୋନିକାକୁ ରୁମାଲଟି ଫେରାଇ ଦେଲେ ପ୍ରାର୍ଥନା हे मोर प्रियतम यीशु मोर आत्मारू सकल पापर काढ़ी माँ पोछि दियो मोर हृदय मोर दारुण जंत्रणार छवि आंकी दियो ताहेले मु सर्वदा पाप त्याग करी तुमर कुश जातनार फल लाभ करिपारे आमेन प्रभुंकर प्रार्थना हे आम मानक स्वर्गस्थ पिता तुमर नाम पूजित हो तुमर राज्य आसु जेपरि स्वर्गरे सेहिपरि मर्त्यरे तुमर इच्छा पूर्ण हो आज आम मानक दैनिक आहार दियो आमे मैंने जेपरि निजर अपराधी को क्षमा करो तुम्हें सेहीपरि आमर अपराध क्षमा करो प्रलोभन पड़ा तो आम मानक छाड़ नहीं किंतु मंदर रक्षा कर पिता और पुत्र और पवित्र आत्मा को गौरवान्वित हुअन्तु जेपरि आज्ञा वर्तमान सर्वदा प्रभु आम मानक कृपा कर कृष्ण आम मानक कृपा कर तो विश्वासी को आत्मा परमेश्वर को कृपा शांति विश्राम करू आमेन चल राजा काय घेऊन चाल बरं आता तुम्ही कोण दिसू मी देवाना करू राजा
ଉତ୍ତମ ସ୍ଥାନ ପ୍ରଭୁ ଯୀଶୁ ଦ୍ୱିତୀୟ ବାର କୃଷ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେମାନେ ତୁମକୁ ଆରାଧନା କରୁଅଛୁଁ ଓ ଧନ୍ୟବାଦ ଅର୍ପଣ କରୁଅଛୁଁ, କାରଣ ତୁମେ ତୁମର ପୁଣ୍ୟ କୃଷ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ସିପାହୀମାନେ ଯୀଶୁଙ୍କୁ କୋରଡ଼ାରେ ମାରି ମାରି ଶୀଘ୍ର ତାହାଙ୍କୁ କାଲବାରୀରେ ପହଞ୍ଚାଇବାକୁ ଲାଗିଲେ। ଏଣୁ ଯୀଶୁ ଅତି ଦୁର୍ବଳ ହୋଇ ଦ୍ୱିତୀୟ ଥର କୃଷ ତଳେ ପଡ଼ିଗଲେ। ପ୍ରାର୍ଥନା। ହେ ମୋର ଆତ୍ମିକ ପ୍ରଭୁ, ମୁଁ ଅନେକ ଥର ତୁମର ବିରୁଦ୍ଧାଚରଣ କରିଅଛି, ତେଣୁ ମୁଁ ତୁମର ସମ୍ମୁଖରେ ଠିଆ ହେବାକୁ ସୁଦ୍ଧା ଅଯୋଗ୍ୟ। ପାପଙ୍କ ଠାରୁ ଉଠି ପୁନର୍ବାର ସେଥିରେ ନ ପଡ଼ିବା ପାଇଁ ମୋତେ ଅନୁଗ୍ରହ କର। ଆମେନ୍। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମଧ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ ବର୍ତ୍ତମାନ ସର୍ବଦା ଓ ଯୁଗାନ୍ତର। ଆମେନ୍। ପ୍ରଭୁ ଆମମାନଙ୍କୁ କୃପା କର। ଖ୍ରୀଷ୍ଟ ଆମମାନଙ୍କୁ କୃପା କର। କୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତି। राजा के राजा सब पाने तुमको राजा किए कला जीवती मान राजा विश्व खुश भाई पारे विद्रोह ଶିଶୁଙ୍କର ଅସୁବିଧା ଯନ୍ତ୍ରଣା ଦେଖି ଜେରୁସାଲେମର କେତେକ ସ୍ତ୍ରୀ ଲୋକ ତାହାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି କାନ୍ଦିବାକୁ ଲାଗିଲେ। ତାହା ଦେଖି ଯୀଶୁ ସାନ୍ତ୍ୱନା ଦେଇ ସେମାନଙ୍କୁ କହିଲେ, ମୋ ଲାଗି ରୋଦନ କର ନାହିଁ, ତୁମମାନଙ୍କ ଲାଗି ଓ ତୁମମାନଙ୍କର ସନ୍ତାନମାନଙ୍କ ପାଇଁ ରୋଦନ କର। ପ୍ରାର୍ଥନା। ହେ ମୋର ପ୍ରିୟତମ ପ୍ରଭୁ, ଅନୁତାପର ଅସୁର ଜଳପାତ କରିବାକୁ ମୋତେ ଅନୁଗ୍ରହ କର। ତାହେଲେ ମୁଁ ତୁମର ଦାରୁଣ ଯନ୍ତ୍ରଣା ଦେଖି ଯେଉଁ ଦୁଃଖ ଅନୁଭବ କରିବି, ତାହା ମୋର ପରିତ୍ରାଣରେ ଉପଯୋଗୀ ହେବ। ଆମେନ୍। ନମସ୍ତେ ମାରିଆ, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ କୃପା କର। ଖ୍ରୀଷ୍ଟ ଆମମାନଙ୍କୁ କୃପା କର। କୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ କରୁ। ଆମେନ୍। राजा कुछ भाई कर ले गाली पार पुत्र हुई पारु न सब भाई मारू
তুমি কোন দিন করে রাজা যাই কি চালি পারবে রাজা কি করিলে
ଏକାଦଶ ସ୍ଥାନ ପ୍ରଭୁ ଯୀଶୁ ବିଶ୍ୱବିଦ୍ୟାଳୟ ରହୁଛନ୍ତି। हे प्रभु यीशु ख्रीष्ट आम्भेମାନେ ତୁମକୁ ଆରାଧନା କରୁଅଛୁଁ ଓ ଧନ୍ୟବାଦ ଅର୍ପଣ କରୁଅଛୁଁ କାରଣ ତୁମେ ତୁମର ପୁଣି ଅଫସ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ବାହାମାନେ ଯୀଶୁଙ୍କୁ ବିବସ୍ତ୍ର କରି ଯୀଶୁ ଉପରେ ଶୁଆଇଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ ବିଶ୍ୱବିଦ୍ୟାଳୟ ଲାଗି ନିଜର ହାତ ଓ ପାଦ ବିସ୍ତାର କଲେ। ପାପୀମାନେ ଯୀଶୁଙ୍କ ହସ୍ତରେ ନିଷ୍ଠୁର ଭାବରେ ଆକ୍ରାନ୍ତ କଲେ। ପ୍ରାର୍ଥନା। हे मोर दयामय प्रभु तुम्हें मोर निमित्ते पुरुषत्व यंत्रणा सहयोग करियछ। ମୁଁ କ'ଣ ତୁମ ଲାଗି କିଛି କରିପାରିବି ନାହିଁ। ତୁମର ପଥଚଳା ମାନଙ୍କୁ ତୁମର ଜମିକୁ ସେ ଲାଗି ରଖ। ପ୍ରଭୁ ମୁଁ ତୁମକୁ ଆଉ କେବେହେଁ ଦୁଃଖ କଷ୍ଟ ଦେବି ନାହିଁ। ତୁମ ଲାଗି ସକଳ କଷ୍ଟ ସହିବାକୁ ମୋତେ ଅନୁଗ୍ରହ କର। ଆମେନ୍। ପ୍ରଭୁଙ୍କର ପ୍ରାର୍ଥନା। हे ଆମ କଷ୍ଟ ପିତା ତୁମର ନାମ ପୂଜିତ ହେଉ। ତୁମର ରାଜ୍ୟ ଆସୁ ଯେପରି ସ୍ୱର୍ଗରେ ସେହିପରି ମଧ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ଆମକୁ କ୍ଷମା କରୁ ସେହିପରି ପ୍ରଭୁରେ ପରିବର୍ତ୍ତନମାନଙ୍କୁ ଛାଡ଼ନି କିନ୍ତୁ ମନରେ ପିତା ଓ ପୁତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁମାନଙ୍କୁ କୃପା କର। विश्वासी आत्मा परमेश्वर को कृपा शांति विश्राम करो। आमीन। ସବୁ ସମାପ୍ତ ହେଇଗଲା। ଦ୍ୱାଦଶ ସ୍ଥାନ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ପ୍ରାଣ ତ୍ୟାଗ କରୁଅଛନ୍ତି। हे प्रभु ଯୀଶୁଖ୍ରୀଷ୍ଟ ଆମେମାନେ ତୁମକୁ ଆରାଧନା କରୁଅଛୁଁ ଓ ଧନ୍ୟବାଦ ଅର୍ପଣ କରୁଅଛୁଁ କାରଣ ତୁମେ ତୁମର ପୁଣ୍ୟ ଅଫସ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁଖ୍ରୀଷ୍ଟ ଅସହ୍ୟ ଯନ୍ତ୍ରଣା ଭୋଗି 3 ଘଣ୍ଟା କାଳ କ୍ରୁଶରେ ପଡ଼ି ରହିଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତା ପରମେଶ୍ୱରଙ୍କ ଠାରୁ କ୍ଷମା ଭିକ୍ଷା କଲେ। ଦେହ ତ୍ୟାଗର କିଛି କ୍ଷଣ ପୂର୍ବରୁ ତୃଷା ନିବାରଣ ଲାଗି କିଛି ଝଡ଼ ମାଗିଲେ।
ଆତତାୟୀ ମାନେ ଚିତାରସର ଶସ୍ତ୍ରପଦଣ୍ଡ ତାହାଙ୍କ ମୁଖରେ ଦେଲେ। ଯୀଶୁ ନିଜର ଆତ୍ମା ପିତା ପରମେଶ୍ୱରଙ୍କଠାରେ ସମର୍ପଣ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମେ ମୋ ନିମନ୍ତେ ନିଜର ଜୀବନ ଦେଲ, ତାହା ବଦଳରେ ମୁଁ ତୁମକୁ କ'ଣ ଦେଇପାରିବି? ପ୍ରଭୁ, ମୋର ସମଗ୍ର ଜୀବନ ତୁମକୁ ସମର୍ପଣ କରୁଅଛି। ତୁମର ସେବାରେ ମୋର ସମଗ୍ର ଜୀବନ ଅତିବାହିତ ହେଉ। ଆମେନ୍। ପ୍ରଭୁଙ୍କର ପ୍ରାର୍ଥନା। ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମଧ୍ୟରେ ମୋର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ଦୂତଙ୍କର ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ ନାରୀଙ୍କ ମଧ୍ୟରେ ତୁମେ ଧନ୍ୟ, ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ତୁମେ ମାରିଆ, ଆମେମାନେ ପାପୀ ଏମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ, ଯେପରି ରାଜ୍ୟରେ ବର୍ତ୍ତମାନ ସର୍ବଦା ଓ ଯୁଗାନ୍ତର। ଆମେନ୍। ପ୍ରଭୁ ଆମମାନଙ୍କୁ କୃପା କର, ଆମମାନଙ୍କୁ କୃପା କର। ଦ୍ରୁତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ କରୁ। ତ୍ରୟୋଦଶ ସ୍ଥାନ। ଯୀଶୁଙ୍କର ମୃତ ଶରୀରକୁ କୁଶଳୁ ଓହଲେଇ ଆଣୁଛନ୍ତି। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେମାନେ ତୁମକୁ ଆରାଧନା କରୁଅଛୁଁ ଓ ଧନ୍ୟବାଦ ଅର୍ପଣ କରୁଅଛୁଁ। ଜଗତକୁ ଉଦ୍ଧାର କରିଅଛ। ଆମେ ଦେଖିପାରୁଛୁ ଦୃଶ୍ୟ ମାଧ୍ୟମରେ ଜଣେ ଦୁଃଖିତା ମାତା କିପରି ନିଜ ପୁତ୍ରର ମୃତ ଶରୀରକୁ ନିଜ କୋଳରେ ଧରି ରଖୁଛନ୍ତି। କି ଅସହ୍ୟ ଯନ୍ତ୍ରଣା! କୌଣସି ମାଆ କ'ଣ ନିଜ ହୃଦୟକୁ ସମ୍ଭାଳି ପାରିବ ନିଜର ମୃତ ପୁତ୍ରର ଦେହକୁ ପୋଡ଼ି ଧରିବାରେ? ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପକ୍ଷୁ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଷାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ବଢ଼ିବାକୁ ଲାଗିଲା। ଯୋସେଫ ଓ ନିକୋଡିମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲେଇଲେ। ଯୀଶୁଙ୍କୁ ମୋର ପାପ ହେତୁ କ୍ରୁଶବିଦ୍ଧ କରିବି ନାହିଁ। ପ୍ରଭୁ ମୋର ହୃଦୟାସନ ଗ୍ରହଣ କରି ମୋତେ ଶାସନ କରନ୍ତୁ। ଆମେନ୍। ପ୍ରଭୁଙ୍କର ପ୍ରାର୍ଥନା।